ବନ୍ଧୁ ସାଜିଲା ବୈରୀ। ରାଜଧାନୀରୁ ଛାତ୍ର ଅପହରଣ ମାମଲାର ନୂଆ ଟ୍ୱିଷ୍ଟ। ଅପହରଣକାରୀଙ୍କ ଭିତରୁ ଜଣେ ଇଶାନର ସ୍କୁଲ ସାଙ୍ଗ। କିଏ ଥିଲା ମାଷ୍ଟର ପ୍ଲାନ? ଅପହରଣ ପୂର୍ବରୁ ଇଶାନକୁ ଚିହ୍ନାଇଥିଲା କିଏ? କେମିତି ଅପହରଣକାରୀଙ୍କ ଫାଶରେ ପଡ଼ିଥିଲେ ଇଶାନ? ଏଭଳି କିଛି ପ୍ରଶ୍ନର ଉତ୍ତର ଖୋଜୁ ଖୋଜୁ ପୋଲିସ ହାତେ ଲାଗିଛି ସାଂଘାତିକ ତଥ୍ୟ। ଭୁବନେଶ୍ୱରରୁ ଛାତ୍ର ଇଶାନ ଅଗ୍ରୱାଲଙ୍କୁ ଅପହରଣ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା ଦଶମ ଶ୍ରେଣୀର ସାଙ୍ଗ ଧନେଶ୍ୱର ପାତ୍ର। ଅପହରଣକାରୀଙ୍କୁ ଇଶାନର ସମ୍ପୂର୍ଣ୍ଣ ତଥ୍ୟ ଦେବା ସହ ଫଟୋ ଦେଖାଇ ଚିହ୍ନାଇଥିଲା ଧନେଶ୍ୱର। ଏପରିକି ଅପହରଣ ଦିନ କାର୍ ଭିତରେ ମୁଖା ପିନ୍ଧି ବସି ଇଶାନଙ୍କୁ ଡାକି ଗାଡ଼ିରେ ବସାଇ ଅପହରଣ କରିନେଇଥିଲେ। ଏହି ଚାରି ଜଣଙ୍କ ଭିତରୁ ଜଣେ ବ୍ୟକ୍ତି ସେ ବିଶ୍ୱାସଘାତକତା କରିଛନ୍ତି ଭିକ୍ଟିମ୍ ସହିତ। ସେ ତାଙ୍କ ସହିତ ସ୍କୁଲରେ ପଢ଼ୁଥିଲେ ଏବଂ ସିଏ ହିଁ ଭିକ୍ଟିମ୍ ବିଷୟରେ ସମସ୍ତ ତଥ୍ୟ ଅନ୍ୟମାନଙ୍କୁ ଦେଇଥିଲେ, ଯାହାଦ୍ୱାରା କି ଆଙ୍କୁ ଅପହରଣ କରିବା ସହଜ ହୋଇଥିଲା। ଏବଂ ଯେହେତୁ ସିଏ ଜାଣିଥିଲେ ଭିକ୍ଟିମ୍କୁ, ସେ ଯେଉଁ କ୍ରିମିନାଲ, ସିଏ ଭିକ୍ଟିମ୍ ଠାରୁ ଦୂରରେ ରହୁଥିଲେ ଏବଂ ନିଜ ମୁହଁ ମଧ୍ୟ ସେ ସମ୍ପୂର୍ଣ୍ଣ ଘୋଡ଼ିକି ଏଣ୍ଟାୟର ପ୍ରକ୍ରିୟାରେ ସେ ରଖିଥିଲେ। ସେଭଳି କେଉଁ ସ୍ଥାନରୁ କିପରି ଅପହରଣ କରି ନିଆଯାଇଥିଲା ତାହାର ସିନ୍ ରିକ୍ରିଏସନ୍ କରିଛି ପୋଲିସ। ଗତକାଲି ଇଶାନଙ୍କୁ ଆଇସ୍ପଟ୍ ଭେରିଫିକେସନ୍ କରିବା ପରେ ଆଜି ଚାରି ଅଭିଯୁକ୍ତଙ୍କୁ କ୍ରାଇମ୍ସ୍ପଟ୍ରେ ସିନ୍ ରିକ୍ରିଏସନ୍ କରାଯାଇଛି। ଅପହରଣର ମାଷ୍ଟର ମାଇଣ୍ଡ ଧନେଶ୍ୱର କେଉଁଠି ଗାଡ଼ି ରଖି କିପରି ଇଶାନଙ୍କୁ ଡାକିଲା ଓ କାର୍ରେ ବସାଇ ଅପହରଣ କରିନେଇଗଲା ତାହା ପୋଲିସକୁ ଦେଖାଇବା ପରେ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗିରଫ ଚାରି ଅଭିଯୁକ୍ତଙ୍କ ଅପରାଧିକ ଟ୍ରାକ୍ ରେକର୍ଡ ଜାଣିବା ପାଇଁ ରିମାଣ୍ଡରେ ଆଣିବ ପୋଲିସ। ଭିକ୍ଟିମ୍କୁ ସ୍ପଟ୍ ଦେଖାଇ ସାରିଛୁ, ପଚାରି ସାରିଛୁ, ଅପରାଧୀମାନଙ୍କୁ ଯେଉଁମାନଙ୍କୁ ଧରିଛୁ ତାଙ୍କଠୁ ମଧ୍ୟ ଆମେ ସ୍ପଟ୍ ଭେରିଫିକେସନ୍ କରିବୁ ଏବଂ କରୋବୋରେଟ୍ କରିକି ସୋ ଦେଟ୍ ଆମର ଇନ୍ଭେଷ୍ଟିଗେସନ୍ ଯେଉଁ ପ୍ରକ୍ରିୟା ଅଛି, ପ୍ରୋସେସ୍ ଅଛି, ଆମର ଡକ୍ୟୁମେଣ୍ଟେସନ୍ ଫୁଲ୍ ପ୍ରୁଫ୍ ହୋଇପାରିବ। ଅପହୃତ ଛାତ୍ରଙ୍କୁ ଉଦ୍ଧାର କରିବା ପାଇଁ ପୋଲିସ କରିଥିବା 36 ଘଣ୍ଟା ଅପରେସନରେ ସାମିଲ ଥିଲେ କମିଶନ୍ଡ ପୋଲିସର ପଛାବଛା ଅଧିକାରୀ। ଛାତ୍ରର ଜୀବନ ପ୍ରତି ବିପଦ ଥିବାରୁ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ବନ୍ଧୁକ ସହ ପ୍ରସ୍ତୁତ ଥିଲେ ସମସ୍ତ ପୋଲିସ ଅଧିକାରୀ। ଭୁବନେଶ୍ୱର କ୍ୟାମେରା ପର୍ସନ ସନାତନଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।